ଦେଖନ୍ତୁ, ଦୀର୍ଘ 11 ମାସ ଧରି ଦୁଇ ଦୁଇ ଥର ଇଲେକ୍ସନ୍ଟି ବିଭିନ୍ନ କାରଣ ଯୋଗୁଁ ସ୍ଥଗିତ ରହିଥିଲା ଏବଂ ଯାହା ଆପଣମାନଙ୍କ ମାଧ୍ୟମରୁ ମୁଁ ଜାଣିବା ପାଇଁ ଚାହୁଁଛି, 30 ତାରିଖ ଦିନ ବାଇ ଇଲେକ୍ସନ୍ର ଭୋଟିଂ ହେବା ପାଇଁ ଯାଉଛି। ନିଶ୍ଚିତ ରୂପେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଇଲେକ୍ସନ୍ କମିଶନ୍କୁ ଆମ ବାଇ ଇଲେକ୍ସନ୍ଟି କରିବା ପାଇଁ ଡିସାଇଡ଼୍ କରିଥିବାରୁ। ଏବଂ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସାରା ଓଡ଼ିଶାରେ ଯେଉଁ ଭଲ ପାଇବା ରହିଛି, ଡେଲାଙ୍ଗ ପିପିଲିରେ ଯେଉଁ ଭଲ ପାଇବା ରହିଛି, ଏବଂ ମୋ ବାପାଙ୍କ ପାଇଁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ସହଯୋଗ କରିବେ ଏବଂ ମୋତେ ଭୋଟ ଦେଇକି ଜୟଯୁକ୍ତ କରିବାର ମୁଁ ସମ୍ପୂର୍ଣ୍ଣ ଭାବେ ଆଶା ରଖିଛି। ଦେଖନ୍ତୁ, ଆପଣ ଜାଣନ୍ତି, ବାପାଙ୍କ ସହିତ ମୁଁ ଯେତେବେଳେ ରାଜନୀତିରେ ନଥିଲି, କିନ୍ତୁ ବାପାଙ୍କ ସହିତ ସବୁ ସଭାକୁ ଯାଏ, ସବୁ ମିଟିଂ ଆଟେଣ୍ଡ କରେ ଏବଂ ଯେବେଠୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି, ମୁଁ ଡେ ୱାନ୍ରୁ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ମୋ ପରିବାର ଭଳିଆ ଦେଖୁଛି ଏବଂ ତାଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ସ୍ନେହ ଶ୍ରଦ୍ଧା ମମତା ରହିଛି, ତାକୁ କେମିତି ରକ୍ଷା କରିବି, ତାକୁ କେମିତି ପାଳନ କରିବି, ସଦାବେଳେ ମୁଁ ତାଙ୍କ ପାଖରେ ରହିଛି ଏବଂ ଡେ ୱାନ୍ରୁ ଲୋକମାନଙ୍କ ସହିତ ଜଡ଼ିତ ହୋଇକି ରହିଛି। ଆଜ୍ଞା, ଯାହା ଇଲେକ୍ସନ୍ କମିଶନ୍ର କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ମୋ ପାଖକୁ ତ ଅପଡ଼େଟ୍ ଆସିନି, ମୁଁ ଆପଣମାନଙ୍କ ମାଧ୍ୟମରୁ ଜାଣିବା ପାଇଁ ଚାହିଁଲି ଇଲେକ୍ସନ୍ ଡିକ୍ଲେୟାର୍ ହୋଇଛି। ଯାହା ବି ସୂଚନା ଆସିବ, ଯାହା ବି ଗାଇଡ଼ଲାଇନ୍ସ ରହିବ, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ତାକୁ ପାଳନ କରିବ। ଏବଂ ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବାଇ ଇଲେକ୍ସନ୍ଟି ଡିକ୍ଲେୟାର୍ ହୋଇଥିଲା, କୋଭିଡ଼୍ର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ସେକେଣ୍ଡ ଟାଇମ୍ ଇଲେକ୍ସନ୍ଟି ବାଇ ଇଲେକ୍ସନ୍ଟି ଡିକ୍ଲେୟାର୍ ହୋଇଥିଲା, କହିଥିଲେ ଆମ ଦଳ କିଛି ମିଟିଂ କରିବନି, କିଛି ରାଲି କରିବନି। ଏବଂ ନିଶ୍ଚିତ ରୂପେ ମୁଁ ଆଉଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋତେ ବିଜୁ ଜନତା ଦଳ ତରଫରୁ ଏଇ ବାଇ ଇଲେକ୍ସନ୍ରେ ପ୍ରାର୍ଥୀ କରିଥିବାରୁ। ଦେଖନ୍ତୁ, ମୁଁ ଯାହା କହୁଥିଲି, ଯାହା ବି ଗାଇଡ଼ଲାଇନ୍ସ ରହିବ, ଯାହା କୋଭିଡ଼ ଗାଇଡ଼ଲାଇନ୍ସ ଇଲେକ୍ସନ୍ କମିଶନ୍ କରିବେ, ମୁଁ ଯାହା ଶୁଣିବା ପାଇଁ ପାଉଛି, ଆହୁରି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ହେଉଛି ଇଲେକ୍ସନ୍ କମିଶନ୍ଙ୍କର, ଯାହା ନୋଟିସ୍ ଆସିଛି ମୁଁ ଦେଖୁଥିଲି, ତାକୁ ଆମେ ନିଶ୍ଚିତ ରୂପେ ପାଳନ କରିବୁ, ବିଜୁ ଜନତା ଦଳ ପାଳନ କରିବ। ଏବଂ ଇଲେକ୍ସନ୍ର ଯେଉଁଟା ଗୋଟେ ଡେମୋକ୍ରାସିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଟାକୁ କେମିତି ଏଇଥର ଆମେ ପୁରା ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ କରିବା, ସେଇଟାକୁ ଲକ୍ଷ୍ୟ ରଖିବୁ।